ଥାଉ ଥାଉ ଗୋରି ଏତେ ଆଉ ଗୁପଚୁପ ଖାନି ପେଟଟା ତୋର ଫାଟିଯିବ ସକାଳୁ ପହରୁ ତ ଖାଇ ଚାଲିଛୁ। ହଁ ହଁ ତୋର ତ ନଜର ଖାଲି ମୋ ଖାଇବା ଉପରେ ମୋ ପେଟ ଉପରେ ଏଇ ଗୁପଚୁପ ସବୁ ମୋର ଏ ଦୋକାନର ମାଲିକ ମୁଁ ମନ ଯେତେ ସେତେ ଖାଇବି। ଜଙ୍ଗଲରେ ଗୋରି ଆଉ କାଳୁଙ୍କର ଗୋଟେ ଗୁପଚୁପ ଦୋକାନ ଥାଏ। ପକ୍ଷୀମାନେ ସବୁ ତାଙ୍କ ଗୁପଚୁପ ଖାଇବାକୁ ଭଲ ପାଉଥାନ୍ତି। ମିଠୁ ଭାଇ ତମେ କେବେ କାଳୁ କାଉର ଗୁପଚୁପ ଖାଇଛ? ନା ନା ବଣ୍ଟି ଭାଇ ତା ଗୁପଚୁପର ଦାମ ବହୁତ ଅଧିକ। ସେ ଗୋଟେ ପ୍ଲେଟ ଗୁପଚୁପ ବଦଳରେ 2ଟା ପିଜୁଳି ମାଗୁଛି ହେଲେ ମୋ ପାଖରେ ଗୋଟେ ପିଜୁଳି ଥିଲା। ତାହେଲେ ତମେ ଏବେ ଖାଇବନି? ନା ନା ମୁଁ ନିଶ୍ଚୟ ଖାଇବି। ମୁଁ ଆଉ ଗୋଟେ ପିଜୁଳି ଖୋଜିକି ଆଣିଛି ଏବେ ଯିବି ଖାଇବି। ହଁ ଭାଇ ମୋ ପାଖରେ ବି ସୋରିଷର ଦାନା ଅଛି। ଚାଲ ମିଶିକି ଯିବା ଆଉ ଗୁପଚୁପ ଖାଇବା। ଏମିତି କଥାବାର୍ତ୍ତା ହେଇ ମିଠୁଶୁଆ ଆଉ ବଣ୍ଟିପାରା କାଳୁ କାଉର ଗୁପଚୁପ ଠେଲା ପାଖକୁ ଯାଆନ୍ତି ଭାରି। ତୁ ମିଠୁ ପୁଣି ଚାଲି ଆଇଲୁ। ତତେ ବା କହିଥିଲି ଗୋଟେ ପ୍ଲେଟ ଗୁପଚୁପକୁ 2ଟା ପିଜୁଳି ଲାଗିବ। ଗୋରି ଭଉଣୀ ତମେ ଏତେ କାହିଁକି ରାଗୁଛ? ଦେଖ ମୁଁ 2ଟା ପିଜୁଳି ଧରିକି ଆସିଛି। ତାହେଲେ ତ ଭଲ କଥା। କାଳୁ ମିଠୁ ଭାଇକି ଗୋଟେ ପ୍ଲେଟ ଗୁପଚୁପ ଦିଅ। ଗୋରି ଭଉଣୀ ଏ ସୋରିଷ ଦାନା ନିଅ ଏଇଟା ଖାଇବାକୁ ଭାରି ଟେଷ୍ଟି। ତମେ ଖାଇଲେ ତମକୁ ଭଲ ଲାଗିବ। ମୁଁ ତ ସବୁବେଳେ ସୋରିଷ ଦାନା ଖାଇ ଖାଇ ବିରକ୍ତ ହେଲେଣି। ୟା ବଦଳରେ ମତେ ଗୋଟେ ପ୍ଲେଟ ଗୁପଚୁପ ଦିଅ। ଏତିକି ସୋରିଷ ଦାନା ବଦଳରେ ତତେ ଗୋଟେ ପ୍ଲେଟ ଦେଇ ହବନି। ହାଫ୍ ପ୍ଲେଟ। ଯଦି ହାଫ୍ ପ୍ଲେଟ ଖାଇବୁ କହ ନହେଲେ ଫୁଟ ଏଠୁ। ହଁ ଗୋରି ଭଉଣୀ ହାଫ୍ ପ୍ଲେଟ ଦେଇଦିଅ ହେଲେ ଖଟା ପାଣି ଟିକେ ଅଧିକ ଦବ। ତାପରେ ସେ 2 ଜଣ କାଳୁ ଆଉ ଗୋରି ପାଖରୁ ଗୁପଚୁପ ଖାଆନ୍ତି ଆଉ ଗୁପଚୁପ ଖାଇସାରି ଦାନା ଦେଇ ଚାଲି ଯାଆନ୍ତି। ଗୋରି ଯା ଜଲ୍ଦି ଏ ପ୍ଲେଟ ଗୁଡା ଧୋଇଦେ ଆଉ ଗ୍ରାହକ ଆସିଲେ କୋଉଥିରେ ଖାଇବେ? ହଁ ଧୋଉଛି। ତୁ ଖାଲି ମତେ ସବୁବେଳେ ଖଟଉଥା। ମାମା ମୁଁ ଶୁଣିଛି କାଳୁ ଅଙ୍କଲ ଜଙ୍ଗଲରେ ଗୋଟେ ଗୁପଚୁପ ଦୋକାନ ଦେଇଛନ୍ତି। ମୋର ବି ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ହଉଛି। ମାମା ପ୍ଲିଜ ମତେ ଟିକେ ଗୁପଚୁପ ଖୁଆଇ ଆଣ। ହେଲେ ପିଙ୍କୁ ସେମାନେ ଗୁପଚୁପ ପ୍ଲେଟକୁ ବହୁତ ଅଧିକ ଦାମ ନଉଛନ୍ତି। ତା ବଦଳରେ ବହୁତ ଅଧିକ ଖାଇବା ଜିନିଷ ନଉଛନ୍ତି। ମୋ ପାଖରେ ତ କିଛି ନାହିଁ। ନହେଲେ ମାମା ମତେ ଟିକେ ଗୁପଚୁପ ଠେଲାଟା ଦେଖେଇ ଆଣ। ମୁଁ ଜିଦି କରିବିନି ସତ ମୁଁ ଖାଲି ଠେଲା ଦେଖିକି ପଳେଇ ଆସିବି। ହେଲେ ପିଙ୍କୁ ଦେଖିଲେ କଣ ପେଟ ପୁରେ? ତୋର ନିଶ୍ଚୟ ମନ ହବ ଖାଇବା ପାଇଁ। ତୁ ଜାନେ। ମାମା ପ୍ଲିଜ ଟିକେ ମତେ ଦେଖେଇ ଆଣ। ହଉ ଠିକ ଅଛି ହେଲେ ତୁ ଜମାରୁ ସେଠି ଜିଦି କରିବୁନି। ନା ମାମା ପ୍ରମିସ ମୁଁ ଜମାରୁ ଜିଦି କରିବିନି। ଚାଲ ଟିକେ ଦେଖେଇ ଆଣ। ତାପରେ ପିଙ୍କୁକୁ ସାଙ୍ଗରେ ନେଇ ଟିକି ଚଢେଇ କାଳୁ କାଉର ଗୁପଚୁପ ଦୋକାନ ଦେଖେଇବାକୁ ଯାଏ। କଣ ଖାଲି ହାତରେ କୁଆଡେ ଆଇଛ? ମାଗଣାରେ କାହାକୁ କିଛି ଦିଆଦୁଇ ନାହିଁ। ଗୋରି ଭଉଣୀ ମୋ ପାଖରେ କିଛି ଦାନା ନଥିଲା। ପିଙ୍କୁ ଜିଦି କଲା ବୋଲି ତାକୁ ଟିକେ ଗୁପଚୁପ ଦୋକାନଟା ଦେଖେଇବାକୁ ଆଣିଛି। ଆଚ୍ଛା ଗୁପଚୁପର ଯୋଉ ବାସ୍ନା ତୁ ସିଙ୍ଗିଲୁ ତା ବଦଳରେ କଣଟେ ଦବୁ? ମାନେ ବାସ୍ନା ସିଙ୍ଗିଲୁ ମାନେ କଣ? ଆମେ ତ ଖାଲି ଦେଖୁଛୁ। ଆଉ ତାହେଲେ ମା ପୁଅ କଣ ନାକ ବନ୍ଦ କରିକି ବସିଛ? କାଳୁ ଦେଖିଲ କି କଥା କହୁଛି। ଆମ ଗୁପଚୁପର ବାସ୍ନା ନେଲା ମାଗଣାରେ ଏଠି କହୁଛି ମୁଁ ଦେଖୁଛି। ଚାଲ ପିଙ୍କୁ ଏଠୁ ଯିବା। ଦେଖିଆ ଗଲୁ ଏଠୁ ପାଦେ ଘୁଞ୍ଚିକି ଦେଖା। ତୁ ଗୁପଚୁପର ବାସ୍ନା ନେଇଛୁ ତା ବଦଳରେ ଦାନା ଦେ ନହେଲେ ଅଇଠା ବସନ ପଡିଛି ମାଜିକି ଯା ନହେଲେ ତମ 2ଟାଙ୍କର ବେକ ମୁଁ ମୋଡି ଦେବି। ପିଙ୍କୁ ତତେ ମୁଁ ମନା କରିଥିଲି ତୁ ଜିଦି କରି ଆସିଲୁ ଏବେ କଣ ହେଲା? ସରି ମାମା ସରି ମୁଁ ଆଉ କେବେ ଏମିତି ଜିଦି କରିବିନି। ସେଇଠୁ ବିଚାରି ଟିକି ଚଢେଇ ବାସନ ମାଜିବାକୁ ଲାଗେ। ଗୋରି ଆଉ କାଳୁର ଗୁପଚୁପ ଦୋକାନ କଥା ରାଜା ମିଠୁଙ୍କ ପାଖକୁ ଯାଏ। ମନ୍ତ୍ରୀ ମୁଁ କଣ ଶୁଣିଲି ଗୁପଚୁପର ଗୋଟେ ଦୋକାନ ଜଙ୍ଗଲରେ ହେଇଛି ବୋଲି। ହଁ ମହାରାଜ ସତ। ଗୋରି ଆଉ କାଳୁ ଗୋଟେ ବଢିଆ ଗୁପଚୁପ ଦୋକାନ ଦେଇଛନ୍ତି। ଭାରି ଟେଷ୍ଟି। ତମେ ଯଦି କହିବ ମୁଁ ତମ ପାଇଁ ନେଇ ଆସିବି। ନାଇଁ ମୁଁ ନିଜେ ଯାଇ ଖାଇବି। ଚାଲ ମୁଁ ଯାଇ ଦେଖିବି ସେ ଦୋକାନ କେମିତି। ସେଇଠୁ ମହାରାଜ ମିଠୁ ତାଙ୍କ ମନ୍ତ୍ରୀ ପେଚା ସହ କାଳୁ ଆଉ ଗୋରିର ଗୁପଚୁପ ଦୋକାନ ପାଖକୁ ଆସନ୍ତି। ମହାରାଜ ଆପଣ ଏଠିକୁ ନିଜେ ଆସିବାର କଷ୍ଟ କଣ ପାଇଁ କଲେ? ଆପଣ ଯଦି ଖବର ଦେଇଥାନ୍ତେ ମୁଁ ନିଜେ ନେଇ ଗୁପଚୁପ ହାଜର କରିଥାନ୍ତି।
अरे ना ना ମୁଁ ତ ଦୋକାନ ଦେଖିବାକୁ ଆସିଥିଲି। ଟିକି ତୁ କଣ ଏଠି ବାସନ ମାଜୁଛୁ? ମହାରାଜ ବହୁତ ଭଲ ହେଲା ଆପଣ ଏଠିକି ଆସିଲେ। ମହାରାଜ ସେ ମୋ ପୁଅ। ଚୁପ୍ ଚୁପ୍ କର କହୁଛି। ମୁଁ ମହାରାଜକୁ କହିବି, ନିଶ୍ଚୟ କହିବି। ହଁ ହଁ ଚଢେଇ କହ କଣ କଥା? ମହାରାଜ ମୋ ପୁଅ ଜିଦି କଲାରୁ ତାକୁ ମୁଁ ଗୁପଚୁପ ଦୋକାନ ଦେଖେଇବାକୁ ଆଣିଥିଲି। ମୋ ପାଖରେ ପଇସା ନଥିଲା, ହେଲେ ଗୋରି କହିଲା ଆମେ ତ ଗୁପଚୁପର ବାସ୍ନା ନେଇଛୁ, ସେଥିପାଇଁ ମତେ ସେ ଏଠି ବାସନ ମଜଉଛି, ଆଉ କହିଛି ସନ୍ଧ୍ୟା ସାରି ବାସନ ମାଜିବୁ। ଆଚ୍ଛା ଏମିତି କଥା। ଗୋରି ସବୁ ବାସ୍ନା ଟିକି ଶୁଙ୍ଘିଛି ନା ତୋ ପାଇଁ ବି କିଛି ରଖିଛି? ଲାଗୁଛି ଏ ମିଠୁ ରାଜା ମୁଣ୍ଡରେ ବୁଦ୍ଧି ନାହିଁ, ଏଇଟା ବୋକାଟା। ହଁ ହଁ ମହାରାଜ ସବୁ ବାସ୍ନା ଟିକି ନେଇଛି, ମୋ ପାଇଁ ଟିକେ ବି ରଖିନି। ହଁ ହଁ ମୁଁ ସେଥିପାଇଁ ଭାବୁଛି ଏ ଗୁପଚୁପରୁ ମତେ କଣ ପାଇଁ ବାସ୍ନା ଆସୁନି। ମହାରାଜ ଆପଣ ଏଇ କଣ କହୁଛନ୍ତି? ବାସ୍ନା ମୁଁ କେମିତି ଚୋରି କରିପାରିବି? ଚୁପ୍ କର ଟିକି, ତୁ ତାର ବାସ୍ନା ଚୋରି କଲୁ, ଆହୁରି ଉପରେ ମୁହଁ ଟାଣେ। ଚାଲ ଗୋରି ଆଉ କାଳୁ, ଟିକି ଯୋଉ ତମର ବାସ୍ନା ଚୋରେଇଛି ତାର ମୂଲ୍ୟ ମୁଁ ଦେବି। ଆଉ ହଁ ଚଢେଇ ତୁ ବି ଆସ। ଏମିତି କହିକି ମିଠୁ ରାଜା ସେଠାରୁ ଚାଲି ଯାଆନ୍ତି। ଦେଖିଲ କାଳୁ, ସେ ରାଜାକୁ ବି ମୁଁ ବୋକା ବନେଇଦେଲି। ଟିକି ଯୋଉ ଆମ ଗୁପଚୁପର ବାସ୍ନା ନେଇଛି, ତା ବଦଳରେ ମହାରାଜ ଆମକୁ ମୂଲ୍ୟ ଦେବେ। ଚାଲ ଯିବା। ତାପରେ ସେମାନେ ସବୁ ମହାରାଜଙ୍କ ମହଲକୁ ଯାଆନ୍ତି। ମିଠୁ ରାଜା ଗୋରି ଆଉ କାଳୁର ଚାଲାକି ଜାଣିଥାଏ। ସେ ସେମାନଙ୍କ ଡ୍ରାମା ପାଇଁ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଥାଏ। ଆଚ୍ଛା ତମେ ମାନେ ସବୁ ଆସିଗଲ ତାହେଲେ। ହଁ ହଁ ଆସିଗଲୁ, ଜଲ୍ଦି ଆମ ବାସ୍ନାର ମୂଲ୍ୟ ଆମକୁ ଜଲ୍ଦି ଦିଅ। ହଁ ହଁ କିନ୍ତୁ ତମମାନଙ୍କୁ 2 ଦିନ ଏଠି ମୋ ପାଖରେ ପଞ୍ଜୁରୀରେ ରହିବାକୁ ପଡିବ। ସିପାହୀ ନିଅ ଏ ଦିଟାଙ୍କୁ ପଞ୍ଜୁରୀରେ ପସେଇ ଦିଅ। କାହିଁକି କାହିଁକି? ଆମର କଣ ଦୋଷ ମହାରାଜ? ହଁ ହଁ ବାସ୍ନାର କେତେ ମୂଲ୍ୟ, ଏ ପଞ୍ଜୁରୀରେ 2 ଦିନ ରହିଲେ ମୁଣ୍ଡରେ ଅକଲ ଆସିଯିବ। ତାପରେ ମିଠୁ ମହାରାଜ କାଳୁ ଆଉ ଗୋରିଙ୍କୁ 2ଟା ପଞ୍ଜୁରୀରେ ବନ୍ଦୀ କରିଦିଏ। ଟିକି ଚଢେଇ ଏବେ ତୁ ତ ଘରକୁ ଯା, କାଲି ଆସିବୁ। ଟିକି ଚଢେଇ ତା ଘରକୁ ଯାଏ। ପରଦିନ ସକାଳୁ ଟିକି ଚଢେଇ ପୁଣି ଆସେ। ମହାରାଜ ମହଲରେ ବହୁତ ସାରା ଫଳ ଥୋଇଥାନ୍ତି। ଗୋରି ଆଉ କାଳୁ ପଞ୍ଜୁରୀରେ ଭର୍ତ୍ତି ହୋଇ ସେ ଫଳକୁ ଦେଖୁଥାନ୍ତି। ତାଙ୍କୁ ବହୁତ ଜୋରେ ଭୋକ ଲାଗୁଥାଏ, ହେଲେ ସେ ଫଳକୁ ଖାଇ ପାରୁ ନଥାନ୍ତି। ମହାରାଜ ଭୋକରେ ମୋ ପେଟରେ ମୂଷା ଦୌଡୁଛନ୍ତି, ପ୍ଲିଜ କିଛି ଖାଇବାକୁ ଦିଅନ୍ତୁ। କାହିଁକି? ତୋ ସାମ୍ନାରେ ପା ଏତେ ସାରା ଫଳ ଥୁଆ ହେଇଛି, ତୁ କଣ କହୁଛୁ ଭୋକ ଲାଗୁଛି? ଆମକୁ ପାଗଳ ବନଉଛୁ। ହେଲେ ମହାରାଜ ଫଳ ସିନା ଆଖି ଆଗରେ ଅଛି, ମୁଁ କଣ ତାକୁ ଖାଇପାରୁଛି ନା ଖାଇଛି? କାହିଁକି? ଟିକି ତ ପୁଣି ତୋ ଗୁପଚୁପର ବାସ୍ନା ଶୁଙ୍ଘିକି ପେଟ ଭର୍ତ୍ତି କରିଥିଲା, ତାକୁ ତୁ ମୂଲ୍ୟ ମାଗୁଥିଲୁ, ତୁ ବି ଏ ଫଳର ବାସ୍ନା ଶୁଙ୍ଘେ। ଏକଥା ଶୁଣି ଗୋରି ନିଜର ଭୁଲ ବୁଝିପାରେ, ସେ ଟିକି ପ୍ରତି ଅନ୍ୟାୟ କରିଥାଏ। ତାପରେ ସେ ମହାରାଜ ମିଠୁଶୁଆ ଆଉ ଟିକି ଚଢେଇକୁ କ୍ଷମା ମାଗେ। ମହାରାଜ ଦୟାଳୁ ହେଇଥିବାରୁ ସେ 2 ଜଣଙ୍କୁ ଛାଡି ଦିଅନ୍ତି। ମହାରାଜ ଆପଣ ମୋ ପ୍ରତି ନ୍ୟାୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୱାର୍ଡ୍ରୋବର